ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ରଥଯାତ୍ରା, ସୁନାବେଶ ଏବଂ ଅଧରପଣା ନୀତି ସମ୍ପନ୍ନ ହେବା ପରେ ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ନୀଳାଦ୍ରି ବିଜେ ନୀତି। ଆଜି ରଥ ଉପରୁ ଓହ୍ଲାଇ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏହା ସହିତ ଆଜି ଓଡ଼ିଶାର ଏକ ବଡ଼ ଗର୍ବର ଦିନ, କାରଣ ଆଜି ପାଳନ କରାଯାଉଛି ଓଡ଼ିଆ ରସଗୋଲା ଦିବସ। ଆଜିର ଭିଡ଼ିଓରେ ଆମେ ଜାଣିବା ନୀଳାଦ୍ରି ବିଜେର ସେହି ସୁନ୍ଦର ପରମ୍ପରା ଏବଂ ରସଗୋଲା ଦିବସର ଇତିହାସ ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ବନ୍ଧୁଗଣ, ମାନ୍ୟତା ଅନୁସାରେ ମହାପ୍ରଭୁ ଜଗନ୍ନାଥ ନିଜ ଭାଇ ଓ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଯାଇଥିବା ବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ନଥିଲେ। ସେଥିପାଇଁ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି। ଆଜି ଯେତେବେଳେ ବେଳେ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ସେତେବେଳେ ମା ଲକ୍ଷ୍ମୀ ରାଗରେ ଜଗନ୍ନାଥଙ୍କ ସାମ୍ନାରେ ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି। ଏହାପରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ସେବାୟତମାନଙ୍କ ମଧ୍ୟରେ ଏକ ସୁନ୍ଦର କଳି ଲାଗିଥାଏ, ଯାହାକୁ ଲକ୍ଷ୍ମୀନାରାୟଣ କଳି କୁହାଯାଏ। ଶେଷରେ ମହାପ୍ରଭୁ ଜଗନ୍ନାଥ ନିଜ ପ୍ରିୟ ପତ୍ନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ମଧୁର ରସଗୋଲା ଭୋଗ ଲଗାଇଥାନ୍ତି। ରସଗୋଲା ଖାଇ ମାଙ୍କ ରାଗ ଶାନ୍ତ ହୁଏ ଏବଂ ସେ ମନ୍ଦିର ଦ୍ୱାର ଖୋଲି ଦିଅନ୍ତି। ଏହି ପାରମ୍ପରିକ କଥାବସ୍ତୁ ଏବଂ ପ୍ରମାଣ କରେ ଯେ ଓଡ଼ିଶାର ରସଗୋଲା ଶହ ଶହ ବର୍ଷ ପୁରୁଣା ଏବଂ ମହାପ୍ରଭୁଙ୍କ ନୀତି ସହ ଜଡ଼ିତ। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ଏହି ଭବ୍ୟ ପହଣ୍ଡି ଓ ନୀଳାଦ୍ରି ବିଜେ ନୀତି ଆରମ୍ଭ ହେବ। ଆଶା କରୁଛି ମହାପ୍ରଭୁଙ୍କ ଏହି ସୁନ୍ଦର ରହସ୍ୟ ଏବଂ ମଧୁର ଲୀଳା ବିଷୟରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସମସ୍ତଙ୍କୁ ରସଗୋଲା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଓଡ଼ିଶାର ଏହି ଆହୁରି ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।